ଜୟ ଜଗନ୍ନାଥ। ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କ୍ଷୁଣ୍ଣ କରିବା ପାଇଁକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ କିଛି ରାଜନୈତିକ ଦଳ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚୁଛନ୍ତି। ବିଗତ ଦିନମାନଙ୍କରେ ସେ ବ୍ରହ୍ମ ବିଭ୍ରାଟର କଥା ହଉ କି ରତ୍ନଭଣ୍ଡାର ଚାବି ହଜିବା କଥା ହଉ, ପୁଣି ମିଳିବା କଥା ହଉ, ତାପରେ ରତ୍ନଭଣ୍ଡାର ଖୋଜା ହେଲା, କିଛି ଜିନିଷ ମିଳିଲାନି, ସେ କଥା ହଉ, ବଗଳା ଧର୍ମଶାଳାକୁ ବିକ୍ରି କରିକି ଆଜିକା ଦିନରେ ଉଚ୍ଚ ନ୍ୟାୟାଳୟ ଠାରୁ 23 ଜଣ ନୋଟିସ୍ ପାଇବା କଥା ହଉ ବା ରଥଯାତ୍ରାକୁ ବନ୍ଦ କରିବା କଥା ହଉ, ଏ ପଛରେ କୋଉମାନେ ରହିଛନ୍ତି, କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଆଜିକା ଦିନରେ ଶ୍ରୀମନ୍ଦିରକୁ ବି ବନ୍ଦ ରଖାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଶ୍ରଦ୍ଧାଳୁମାନେ କରିପାରୁନାହାନ୍ତି। କୋଭିଡ କଟକଣାର ବାହାନା ଦେଇକିରି ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ଭଳି ବିଶ୍ୱ ପ୍ରସିଦ୍ଧ ସ୍ଥଳୀକୁ ବନ୍ଦ ରଖିଛନ୍ତି। ଯେତେବେଳେ ଦେଶବ୍ୟାପୀ ସବୁ ଜାଗାରେ ମନ୍ଦିର, ମଠ, ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି କୋଭିଡ କଟକଣା ମାନି, କ'ଣ ପାଇଁକି ପୁରୀ ମନ୍ଦିର ଖୋଲା ନ ଯାଇପାରିବ, ଇଏ ଆମକୁ କିଛି ବୁଝା ପଡୁନାହିଁ। ୟା ପଛରେ କି ରାଜନୀତି ରହିଛି, ୟାକୁ ରାଜ୍ୟ ସରକାର ହିଁ ସ୍ପଷ୍ଟ କରିପାରିବେ। ଆଉ ବଡ଼ କଥା ହେଲା, କୋଭିଡ କଟକଣାକୁ ସ୍ଥାନରେ ରଖିକିରି ଏସଓପି ତୁରନ୍ତ ରିଲିଜ କରିକିରି ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା କରନ୍ତୁ, ଏଇଟା ଆମର ଦାବି। ନଚେତ୍ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ କରିବାର ଷଡ଼ଯନ୍ତ୍ର ରଚିଥିଲେ ବି ମହାପ୍ରଭୁ ତାଙ୍କ ରଥ ଚଲେଇବାର ବ୍ୟବସ୍ଥା କଲେ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା ବି କରିବେ, ଏଇଟା ଆମର ଆଶା ଓ ବିଶ୍ୱାସ। ବଡ଼ କଥା ହେଲା ଯେ ଏଠି ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି। କାର୍ତ୍ତିକ ମାସ, ହବିଷିଆଳି ମାନେ ଅନେଇକି ରହିଛନ୍ତି ଦର୍ଶନ ପାଇଁ, ତାଙ୍କୁ ଆପଣ ବଞ୍ଚିତ କରୁଛନ୍ତି। ଯଦି ମନ୍ଦିର ଖୋଲିବ, ସେବାୟତ ମାନେ ଉପକୃତ ହେବେ। ସେମାନେ ମଧ୍ୟ ଅନେକ ଦିନ ହବ ଆନ୍ଦୋଳନରତ ଅଛନ୍ତି ଏବଂ ଚାହୁଁଛନ୍ତି ମନ୍ଦିର ଖୋଲାଯାଉ ବୋଲି। ତାଙ୍କର ବି ଯଦି ଉପକାର ହେଲା, ଏଥିରେ ଶାସକ ଦଳର କାହିଁକି ପେଟରେ ପୀଡ଼ା ହଉଛି, ଏଇଟା ବୁଝା ପଡୁନାହିଁ। ଆଉ ଆମ ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ଅତୀତରେ କହିଛନ୍ତି ଯେ ମନ୍ଦିର ଖୋଲାଯାଉ। ଲୋକଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ତେଣୁ ଇଏ ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ହବ ବୋଲି ମୋର ଆଶା। ମୁଁ ପୁଣି ଥରେ ନିବେଦନ କରିବି ଯେ ପୁରୀ ଜଗନ୍ନାଥ ମନ୍ଦିର ତୁରନ୍ତ ଖୋଲା